ର ନାଁ ହେଉଛି ମାଲ ମହୁ ଜୀବନ ମାଟି ଆଣ୍ଡ ଏଠି ଆଜି ଗୋଟେ ଗେଷ୍ଟ ଆପିୟରାନ୍ସରେ ମୁଁ ଅଛି। ମୋ ସାଙ୍ଗରେ ଅଛନ୍ତି ସତ୍ୟଜିତ ପ୍ରଧାନ ଭାଇ, ଶାଶ୍ୱତ ଯୋଶୀ ଆଉ ହରିହର ଦାସ ବି ଅଛନ୍ତି ମୋ ସାଙ୍ଗରେ ଗେଷ୍ଟ ଆପିୟରାନ୍ସରେ। ଫିଲ୍ମ ବିଷୟରେ କହିବି, ମୁଁ ତ ଆଜି ସାବ୍ୟ ଭାଇଙ୍କୁ ଜଜ୍ କରୁଛି, ଆଜି ଜଜ୍ ତାଙ୍କ ସିଙ୍ଗିଂକୁ। ତାଙ୍କ ସିଙ୍ଗିଂ କଥା ମୁଁ କିଛି କହିବିନି, କାହିଁକିନା ସେଇ ଫିଲ୍ମରେ ଟିକିଏ ଖନ୍ନା କ୍ୟାରେକ୍ଟରରେ ଆସିଛନ୍ତି ଏଣ୍ଡ ସୋ ଗୀତ ବିଷୟରେ ମୁଁ କିଛି କହୁନି, ବଟ୍ ଟୋକା ପୁରା ମାଲ ମହୁ।